ଝାରସୁଗୁଡ଼ା ସ୍ଥିତ 126 ବର୍ଷର ପୁରୁଣା ଡାକଘରକୁ ଐତିହ ଡାକଘର ଭାବେ ଘୋଷଣା କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଯୋଗାଯୋଗ, ରେଳ ଏବଂ ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ଏକ ଦାବିପତ୍ରକୁ ଉଲ୍ଲେଖ କରି କେନ୍ଦ୍ରମନ୍ତ୍ରୀ ଏହି ଚିଠି ଲେଖିଛନ୍ତି। 1995 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ପୁରାତନ ଡାକଘର ଅନେକ ଐତିହ୍ୟ ଓ ସମୃଦ୍ଧିକୁ ବହନ କରୁଛି। ସ୍ୱାଧୀନତା ସଂଗ୍ରାମ ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟତମ ବ୍ୟବସାୟିକ ପେଣ୍ଠ ଭାବେ ପରିଚିତ ଝାରସୁଗୁଡ଼ା ଇତିହାସରେ ଏହି ଡାକଘର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏଣୁ ଏହାକୁ ଐତିହ୍ୟ ମାନ୍ୟତା ଦିଆଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ ଦାବି କରିଛନ୍ତି। ମୁଁ ଦିଲ୍ଲୀ ଯାଇ ଓଡ଼ିଶାର ବରପୁତ୍ର ତଥା ଏ ଝାରସୁଗୁଡ଼ା ଅଞ୍ଚଳର ଦେବଗଡ଼ର ପୂର୍ବତନ ସାଂସଦ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଥିଲି ଯେ ଏହି ଡାକଘରର ଯେଉଁ ପୁରାତନ ବିଲ୍ଡିଂକୁ ହେରିଟେଜ୍ ବିଲ୍ଡିଂ ଘୋଷଣା କରାଯାଉ, ସେଥିପାଇଁ ତାଙ୍କୁ ନିବେଦନ କରିଥିଲି ଏବଂ ମୁଁ ତାଙ୍କୁ ଆନ୍ତରିକତା କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ସିଏ ତାକୁ ସହୃଦତାର ସହିତ ଗ୍ରହଣ କରି ଭାରତ ସରକାରଙ୍କର ମନ୍ତ୍ରୀ ଆଇଟି ଏବଂ କମ୍ୟୁନିକେସନ୍ ବିଭାଗର ଅଶ୍ୱିନୀ ବୈଷ୍ଣବଙ୍କୁ ସେ ପତ୍ର ମାଧ୍ୟମରେ ତାଙ୍କୁ ଜଣାଇଛନ୍ତି। ସେ ତାର ଉଦ୍ଧାର କରିବାର କଥା, 126 ବର୍ଷ ହୋଇଯାଇଛି ପୁରୁଣା ପୋଷ୍ଟ ଅଫିସ, ତାର ସାମ୍ନାରେ ଥାନା ବି ସେମିତି ହୋଇଥିଲା ଓ ପୋଷ୍ଟ ଅଫିସ ସେମିତି, ଏଇଟା ଗୋଟେ ଧରୋହର ଅଛି। ମୁଁ ଭାବିଛୁ ଦିଲ୍ଲୀ, କର୍ଣ୍ଣାଟକ ଅନେକ ଜାଗାରେ ଏଇଟା ତାକୁ ଉଦ୍ଧାର କରାହେଇଛେ, ଏଇଟା ରିପେୟାରିଂ କରିକିରି ଆରାମରେ ସେଇ ମନୁମେଣ୍ଟ ଭାଗରେ ରଖାଯାଇପାରିବା, ଏଇଟା କିଛି ଅସୁବିଧା ନାହିଁ, ବର୍ତ୍ତମାନ ବି ସେଇଟା ଠିକ୍ କରି ରଖି ହେବା। ଭାରତୀୟ ଡାକ ବିଭାଗ ପକ୍ଷରୁ ଦେଶରେ ଏମିତି 36 ଐତିହ୍ୟ ଡାକଘରର ପୁନରୁଦ୍ଧାର କାର୍ଯ୍ୟ କରାଯାଉଛି ଓ ସେଥିମଧ୍ୟରେ ବିହାର, ଦିଲ୍ଲୀ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ଡାକଘର ରହିଛି। 1895 ତିଆରି ହୋଇଥିବା ଏବଂ ଝାରସୁଗୁଡ଼ା ଇତିହାସରେ ବିଶେଷ ଅବଦାନ ରଖିଥିବା ଏହାର ସୁରକ୍ଷା, ରକ୍ଷଣାବେକ୍ଷଣ ଓ ମରାମତି ସହିତ ଏହାକୁ ଐତିହ୍ୟ ଡାକଘର ଭାବେ ଘୋଷଣା କରିବାକୁ ଧର୍ମେନ୍ଦ୍ର ପ୍ରଧାନ ବ୍ୟକ୍ତିଗତ ଭାବେ ଆଗ୍ରହ ପ୍ରକାଶ କରି ଚିଠି ଲେଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମକୁ ସ୍ୱାଗତ କରିଛନ୍ତି ଝାରସୁଗୁଡ଼ାବାସୀ। ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଲେଖିଛନ୍ତି ଆମର ରେଳମନ୍ତ୍ରୀଙ୍କୁ ଚିଠି, ସେତେ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାଦ୍ୱାରା ଆମେ ଝାରସୁଗୁଡ଼ାବାସୀଙ୍କ ତରଫରୁ, ଝାରସୁଗୁଡ଼ାର ସାଧାରଣ ଲୋକଙ୍କ ତରଫରୁ ତାଙ୍କୁ ଆଉଥରେ ବି ମୁଁ ଧନ୍ୟବାଦ ଦେଉଛି। ଏକ କା ଉଦ୍ଧାର ମୋଦି ସରକାର ନେ କର ଦିଆ ହେ, ଓ ହେ ଏୟାରପୋର୍ଟ, ଦୁସରା ହେ ରେଲୱେ ଷ୍ଟେସନ, ତିସରା ପୋଷ୍ଟ ଅଫିସ, ଚୌଥା ଝାରସୁଗୁଡ଼ା ପୋଲିସ ଷ୍ଟେସନ। ମୁଁ ଚାହୁଁଗା ଦୁସରେ କେ ଲିଏ ଆମାରେ ଧର୍ମେନ୍ଦ୍ର ପ୍ରଧାନ ଲଗ ଚୁକେ ହେଁ, ତିସରେ କେ ଲିଏ ବି ଲଗ ଯାଏଙ୍ଗେ, ଅର୍ ଚୌଥେ କେ ଲିଏ ଓଡ଼ିଶା ସରକାର କ୍ୟା କର ସକେଗି ଦେଖନା ହେ। ଏପରି ଏକ ଗୌରବ ଏବଂ ସମୃଦ୍ଧିକୁ ବହନ କରୁଥିବା ଏହି ପୁରାତନ ଡାକଘରକୁ ଐତିହ୍ୟ ଡାକଘର ଭାବେ ଘୋଷଣା କରିବା ସହିତ ଏହାର ମରାମତି ଓ ରକ୍ଷଣାବେକ୍ଷଣ ଦିଗରେ ଧ୍ୟାନ ଦିଆଗଲେ ଏହା ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଏକ ଶିକ୍ଷଣୀୟ ପ୍ରତିଷ୍ଠାନ ହୋଇପାରିବ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।